ହେ ତହସିଲଦାର ବାବୁ, ହେ ଆଡିସନାଲ ତହସିଲଦାର, ମୋତେ ନ୍ୟାୟ ଦିଅ। ମୋ ପରିବାର ଭାସିଗଲା, ଛୁଆ ପିଲା ଭାସିଗଲେ। ଆପଣ ନ୍ୟାୟ ଦିଅ, ନହେଲେ ବାଧ୍ୟ ହେଇକି ଆପଣଙ୍କ ନାଁରେ ମୁଁ ରସି ଦେମି। ଆପଣଙ୍କ ନାଁ କହିକି ମୁଁ ସେଇ ତହସିଲି ବାରଣ୍ଡାରେ ରସି, ମୁଇଁ ତହସିଲି ବାରଣ୍ଡାରେ ରସି ଦେମି। ଆପଣ ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ। ଚାହୁଁଛନ୍ତି କ'ଣ? ସାର୍, ମୁଁ ଚାହୁଁଛି, ଲ କହୁଛି sir, life time is first wife is void and second wife is not to entitle to family pension. ମୁଁ ସାର୍, ଯଦି ତହସିଲଦାର ଇଏ କଥା ନ ବୁଝନ୍ତି, ମୁଁ ତହସିଲଦାରଙ୍କ ନାଁର ଲେଖିଦେଇକି ଏବଂ ଆଡ଼ିସନାଲ ତହସିଲଦାର ଲେଖିଦେଇକି ମୁଁ ଆତ୍ମହତ୍ୟା, ମୋ ସପରିବାର ସହିତ ତହସିଲଦାରଙ୍କ ଆଗରେ ମୁଁ ଆତ୍ମହତ୍ୟା କରିମ, ରସି ଦେଇକି ମରିମ। ସେଥିପାଇଁ ଦାୟୀ ରହିବେ ତହସିଲଦାର, ଆଉ କେହି ନୁହଁ, ଦ୍ୱିତୀୟ କେହି ନୁହଁ, ତହସିଲଦାର ଦାୟୀ ରହିବେ। ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା। ମୋ ବାପା ନାଁ ଗୋଲକ ଚନ୍ଦ୍ର ପଣ୍ଡା। ଘର ହେଉଛି ଆଜ୍ଞା କଣ୍ଟିକିଆ ବାସସ୍ଥାନ। କ'ଣ ହେଇଛି ଘଟଣା? ଆପଣ କାହିଁକି ମନ ଦୁଃଖ କରିଛନ୍ତି? ଆଜ୍ଞା, ମନ ଦୁଃଖ କରିମି କ'ଣ? ଫାଷ୍ଟ ହେଉଛି ବାପାଙ୍କର, ବାପା ସର୍ଭିସ୍ କରିଥିଲେ, ଗୋଲକ ଚନ୍ଦ୍ର ପଣ୍ଡା, କାଠମୁଣ୍ଡା ଏମ୍ ସ୍କୁଲ ଟିଚର ଥିଲେ। 1/4/2003ର ମୃତ୍ୟୁବରଣ କଲେ। ରୋଗଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କଲେ। ଏବଂ ବାପାଙ୍କର ଲିଗାଲର ସାର୍ଟିଫିକେଟ୍ ମୋତେ ଦେଇଥିଲେ, ତହସିଲଦାର ଦେଇଥିଲେ ଯେ ଫାଷ୍ଟ ଆମର ଥିନ, ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା, ମୋ ଭଉଣୀ ଜୟଶ୍ରୀ ପଣ୍ଡା, ଗୋଟେ ସେକେଣ୍ଡ ୱାଇଫ୍ ବୋଲି ପୁରେଇଥିଲେ, ଜେମାମଣି ପଣ୍ଡାକୁ ପୁରେଇଥିଲେ ଆପଣ। ତାର ପୁଅ ହେଉଛି ଅଶ୍ୱିନୀ କୁମାର ପଣ୍ଡା। ମୋ ଠାକୁର ମା ଥିଲେ ସେତେବେଳେ ଯେ ପାର୍ବତୀ ପଣ୍ଡା। ସେଇ ସମୟରେ ଆପଣ ଲିଗାଲର, ଆପଣ 2003ର ମୁଁ ଲିଗାଲର ପାଇଥିଲି। ପାଇଲା ପରେ ଆପଣ 2003ରୁ ଆମର ଠିକ୍ ବାଟରେ ଥିଲା। ତାପରେ ଆପଣ 2020ର ତହସିଲଦାର କିଛି ଏଫିଡେଭିଟ୍ ବଳ ନାହିଁ, କିଛି ନାହିଁ ପ୍ରୁଫ୍ ତାର। ସିଏ ସେମାନେ ରହନ୍ତି, ଆପଣ ଯେଉଁ ଜେମାମଣି ପଣ୍ଡା ରହେ ଆପଣ ପତ୍ରିବିନ୍ଦାର, ପତ୍ରିବିନ୍ଦା ତାଙ୍କ ଘର। ସିଏ ଆପଣ ତାକୁ ରଖିତା ହିସାବରେ କ'ଣ ରଖିଥିଲା, ଗୋଲକ ଚନ୍ଦ୍ର ପଣ୍ଡା ଯିଏ ବାପା, ମୋ ବାପା ଯିଏ ଗୋଲକ ଚନ୍ଦ୍ର ପଣ୍ଡା, ସିଏ ରଖିତା ହିସାବରେ ରଖିଥିଲେ। ତାଙ୍କର ଗୋଟେ କ'ଣ ଔରସରୁ ଗୋଟେ ପୁଅ ହେଇଛି, ବାପାଙ୍କ ପୁଅ ବୋଲି ଆମେ ପ୍ରମାଣ କିଛି ପାଉନା ଏପର୍ଯ୍ୟନ୍ତ। ତହସିଲଦାର ସାର୍ ମୋତେ 20 ମସିହାରେ ତାକୁ ୱାଇଫ୍ କରିକି ଲିଗାଲର ସାର୍ଟିଫିକେଟ୍ ଦେଇଦେଲେ। କୋଉ ତହସିଲଦାର ଥିଲେ? ଆପଣ ଧାମନର ତହସିଲଦାର। ତା ନାଁ କ'ଣ? ତାଙ୍କ ନାଁ ହେଉଛି ସାଇ ସୁଲେନା, ସାଇ ସୁଲେନା। ଏବଂ ତହସିଲଦାରଙ୍କ ନାଁଟା ଟିକେ ସାର୍ ମନେ ପଡ଼ୁନି। ସିଏ ହେଉଛି ଆଡ଼ିସନାଲ ତହସିଲଦାର ଏବଂ ତହସିଲଦାର ମିଶିକି ତାକୁ ଲିଗାଲର ଦେଇଦେଲେ 20 ମସିହାର ୱାଇଫ୍ କରି। ତାପରେ ସାର୍, ମୁଁ ଯେତେବେଳେ ଜାଣିବାକୁ ପାଇନି ଘଟଣାଟା ଏଇଆ ହେଇଛି, ମୁଁ ସେତେବେଳେ ପଢ଼ାପଢ଼ି କରୁଥିଲି। ମୁଁ ପଢ଼ିକି ଆସି ଖବର ପାଇଲା ପରେ ମୋ ଠାକୁର ମା ମୋତେ ଫୋନ୍ କରି କହିଲେ, କହିଲେ ତୁ କ'ଣ ଲିଗାଲ ଦୁଇଟା ନେଇଗଲାଣି ସେ। ତେଣୁ ମୁଁ ଆସିକି ସାର୍ ସେଇ ଲିଗାଲ ବାହାର କରି, ସାର୍ଟିଫିକେଟ୍ କପି ବାହାର କରି ପହଞ୍ଚେଇନି ଆଣିକି ସବ୍ କଲେକ୍ଟର ପାଖରେ। ସବ୍ କଲେକ୍ଟର ପହଞ୍ଚିଲା ପରେ ସିଏ ମୋତେ ସାର୍, ସବ୍ କଲେକ୍ଟର ସାର୍, ଦୀର୍ଘ 20 ମସିହାରେ ମୁଁ ଅପିଲ କଲା ପରେ ମୋତେ 25 ମସିହା ଏପ୍ରିଲ ମାସ ମୋତେ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲେ ଯେ ସେକେଣ୍ଡ ୱାଇଫ୍ ଲିଗାଲର ନୁହେଁ। ସେଇଠୁ ସାର୍ ମୁଁ ଅର୍ଡ଼ର ପାଇକି ସେ କପି ନେଇକି ତହସିଲଦାର ପାଖରେ ପହଞ୍ଚେଇନି। ପହଞ୍ଚିଲା ପରେ ତହସିଲଦାର ସାର୍ ମୋତେ ସାର୍ ଲିଗାଲ ଦେଲେ 5/8ର ଇନକ୍ୱାରି କରିକି, ଆମ ଗାଁକୁ ଇନକ୍ୱାରି କରିକି ଆର୍ I report ସହିତ ମୋତେ ଦେଲେ 5/8/2025ର ଲିଗାଲ ସାର୍ଟିଫିକେଟ୍ ଦେଲେ। ଦେଲେ ଆମେ ଯେ ସେକେଣ୍ଡ ୱାଇଫ୍ ଲିଗାଲ ନ ବୋଲି ଦେଇଦେଲେ। ମୁଁ ସାର୍ ପାଇଗନି 5/8/9ର। ତାପରେ ସାର୍ ମାସେ 3 ଦିନ ଭିତରେ 8/9, 8/9/2025ର ଏଇ ଯେଉଁ ଜେମାମଣି ପଣ୍ଡାକୁ ସାର୍ ୱାଇଫ୍ କରି ପୁଣି ଫୋର୍ଥ ଥର ପୁରେଇ ଦେଲେ ତହସିଲଦାର ଧାମନର। ଉଦ୍ଦେଶ୍ୟମୂଳକ ସାର୍ ସେ ଲାଞ୍ଚ ନେଇଛନ୍ତି ଏବଂ ଦଳୀୟ ପେସର ସେ କାମ କରିକି ଏଇ କାମ କଲେ। ତାପରେ ମୁଁ ସାର୍ ଓକିଲ ନେଇକି ଆର ମୋତେ ଗୋଟେ ଡେଟ୍ କଲେ 24/4, 24 24 9ର, 24/9ର ମୋତେ ଗୋଟେ ନୋଟିସ୍ କଲେ। କହିଲେ ଆପଣ ଆସନ୍ତୁ, କାହାର କ'ଣ କାଗଜପତ୍ର ଅଛି। ମୁଁ ଆଜ୍ଞା କାଗଜପତ୍ର ନେଇ ପହଞ୍ଚିଲା ବେଳକୁ ସେ ସେକେଣ୍ଡ ୱାଇଫ୍ ଯେ ସେ କିଛି କାଗଜ ଦେଖେଇ ପାରିଲାନି, ତାର କିଛି ଆଉ ପ୍ରୁଫ୍ ନାହିଁ। ଆପଣ ଚାହୁଁଛନ୍ତି କ'ଣ? ସାର୍, ମୋର ଲିଗାଲ, ମୋ ବାପାଙ୍କର ସବୁ ପଇସାକୁ ଆତ୍ମସାତ କରିଦେଇଛି ସେ ଯେଉଁ ରଖିତା ଯେ ବାପାଙ୍କର। ନାଁ କ'ଣ ସେ ତା ନାଁ ରଖିତା? ହେଉଛି ଜେମାମଣି ପଣ୍ଡା। ଆତ୍ମସାତ ସବୁ କରିଦେଇଛି। ପତ୍ରୀବିନ୍ଦା ତା ଘର। ତାର ଗୋଟେ ଭାଇଆ ମିଡ଼ିଆ ହେଉଛି ରଞ୍ଜନ ପଣ୍ଡା ଯିଏ, ସେ ସରପଞ୍ଚ, ତାରି ମାଧ୍ୟମରେ ସବୁ ଆତ୍ମସାତ କରିନେଇଛି ମୋ ପଇସାକୁ। ଆପଣ ଚାହୁଁଛନ୍ତି କ'ଣ? ସାର୍, ମୁଁ ଚାହୁଁଛି ମୋ ବାପାର ପଇସା ଦୁଇଟା ମୁଁ ପାଇମି। ମୋ ଲିଗାଲଟା ସାର୍, ପ୍ରକୃତ ସାର୍ ଠିକ୍ ଲିଗାଲଟା ମୁଁ ଯେଉଁଟା ପାଇଛି ସେଇଟା କାଉଣ୍ଟ କାଏମ କରାଯାଉ। କାଉଣ୍ଟ ନହେଲେ କ'ଣ କରିବେ ଆପଣ? ସାର୍, ମୁଁ ଆପଣଙ୍କ ପାଖର